ନମସ୍କାର। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଦେଶରେ କୋଭିଡ଼୍ର ଦ୍ୱିତୀୟ ଲହର ଚାଲିଛି। ଏହି ଦ୍ୱିତୀୟ ଲହର ଅନେକାଂଶରେ ଅନେକ ରାଜ୍ୟରେ ଦ୍ୱିତୀୟ ଲହରରେ ଯେଉଁ କୋଭିଡ଼୍ ସଂକ୍ରମଣ କମିଛି ଏବଂ ଆମ ରାଜ୍ୟରେ ମଧ୍ୟ 30 ଗୋଟି ଜିଲ୍ଲାରୁ 27 ଗୋଟି ଜିଲ୍ଲାରେ ସଂକ୍ରମଣର ହାର ନଗଣ୍ୟ ଅଛି। ତେବେ ଖୋର୍ଦ୍ଧା, ପୁରୀ, କଟକ ଏଇଭଳି କେତେ ଜିଲ୍ଲାରେ ସଂକ୍ରମଣର ହାର ଟିକେ ଅଧିକ ରହିଛି, ତଥାପି ଏହା ଉଦ୍ବେଗଜନକ ସ୍ଥିତିରେ ନାହିଁ। ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଏବଂ ବିଶ୍ୱର କିଛି ଅଞ୍ଚଳରୁ ଖବର ମଧ୍ୟ ଆସୁଛି ଯେ କୋଭିଡ଼୍ର ତୃତୀୟ ଲହର ମଧ୍ୟ କେତେ ଜାଗାରେ ହେଉଛି। ଏହି ଦ୍ୱିତୀୟ ଲହରର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେ ରାଜ୍ୟରେ ମେ 5 ତାରିଖ ଠାରୁ ଲକଡାଉନ ଘୋଷଣା କରିଥିଲେ ଏବଂ ଲକଡାଉନ ସହିତ ଅନେକ ରେଷ୍ଟ୍ରିକ୍ସନ୍ ରଖିଥିଲେ। ତେବେ ଏଇ ଯେଉଁ ଲକଡାଉନ ମେ 5 ତାରିଖରୁ ଆରମ୍ଭ ହୋଇଥିଲା, ତାକୁ ଦୀର୍ଘ 2 ମାସ ପରେ ଆମେ ତାକୁ ଟିକେ କୋହଳ କରିଛେ ଏବଂ ଅନଲକ୍ ଡାଉନର ପ୍ରୋସେସ୍ ଆରମ୍ଭ କରିଛେ। କାରଣ ଆମେ କୋଭିଡ଼୍କୁ ସଂଗ୍ରାମରେ ଜିତିବା ପାଇଁ ହେଲେ ଅନେକ କଟକଣା ତ ରହିବାକୁ ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଲକଡାଉନ କରିଦେଲେ ଜୀବିକା ଅନେକାଂଶରେ ପ୍ରଭାବିତ ହେଉଛି। ତେଣୁ ଜୀବନ ଆଉ ଜୀବିକା ଭିତରେ ଗୋଟେ ସମନ୍ୱୟ ଆଣିବା ପାଇଁ ଆମେ ଧୀରେ ଧୀରେ ରାଜ୍ୟ ସରକାର ଅନଲକ୍ ପ୍ରୋସିଜିଓରକୁ ଆଡ଼ପ୍ଟ କରିଛନ୍ତି ଏବଂ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ କୋଭିଡ଼୍ ସଚେତନତା ଯେଉଁ ପଦକ୍ଷେପ ଗୁଡ଼ିକ ସମସ୍ତେ ନେବା, କୋଭିଡ଼୍ ଯୁଦ୍ଧରେ ବିଜୟ ହେବା ପାଇଁ ଯେଉଁ 3ଟି ମୂଳମନ୍ତ୍ର ରହିଛି ଯେ ଆମେ ପରସ୍ପର ଭିତରେ ସାମାଜିକ ଯେଉଁ ଦୂରତ୍ୱ ବଜାୟ ରଖିବା ଏବଂ ସବୁବେଳେ ମାସ୍କ ପରିଧାନ କରିବା, ଯେତେବେଳେ ବାହାରକୁ ଯାଉଛେ ଇଭେନ୍ ଘର ଭିତରେ ବି ଯେତେବେଳେ ବେଶୀ ଲୋକ ରହୁଛେ ମାସ୍କ ପରିଧାନ କରିଲେ କରିବାଟା ଭଲ ହେବ, ଏବଂ ତୃତୀୟ ହେଉଛି ଆମେ ଅଧିକରୁ ଅଧିକ ଥର ନିଜ ହାତକୁ ସାବୁନରେ ହେଉ ବା 20 ସେକେଣ୍ଡ ଅନ୍ତତଃ 20 ସେକେଣ୍ଡ ଧୋଇବା ବା ସାନିଟାଇଜରରେ ଆମେ ରେଗୁଲାରଲି ହାତକୁ ଯଦି ଆମେ ସଫା ରଖିବା, ଏଇ 3ଟି କୋଭିଡ଼୍ର ସୂତ୍ର ଯଦି ଆମେ କାମରେ ଲଗାଇବା ତାହେଲେ କୋଭିଡ଼୍ ଯୁଦ୍ଧରେ ଜିତିବା ପାଇଁ ଆମକୁ ସହଜ ହେବ। ତା ସହିତ ରାଜ୍ୟ ସରକାର ମଧ୍ୟ ଟିକାକରଣ ବ୍ୟବସ୍ଥା କରୁଛନ୍ତି ଏବଂ ଟିକାର ଆଭେଲେବିଲିଟି ଅନୁସାରେ ଟିକାକରଣ ପ୍ରକ୍ରିୟା ଆଗେଇ ଚାଲିଛି। ଏବେ ରାଜ୍ୟରେ 1.5 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆ ସରିଲାଣି, ପ୍ରଥମ ଆଉ ଦ୍ୱିତୀୟ ଡୋଜ୍ ମିଶିକି। ତେବେ ସେ ସମ୍ପର୍କରେ ଯଥୋଚିତ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ତେଣୁ ଏଇ ଯେଉଁ ଲକଡାଉନ ଆମେ ମେ 5 ତାରିଖରୁ ଆରମ୍ଭ କରିଥିଲେ, ସେ ଲକଡାଉନ ପ୍ରକ୍ରିୟାରେ ଆମର ରାଜ୍ୟରେ କରୋନା ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିଛି ଏବଂ ଆମ ସରକାରଙ୍କୁ ଆମ ରାଜ୍ୟକୁ ଅନେକ କିଛିଟା ସଫଳତା ମିଳିଛି। ଗତ 2 ସପ୍ତାହରେ ମଧ୍ୟ ରାଜ୍ୟରେ ସଂକ୍ରମଣର ହାର ଆମେ ଦେଖୁଛୁ, କଣ୍ଟିନ୍ୟୁଅସ୍ଲି ଧୀରେ ଧୀରେ ସଂକ୍ରମଣର ହାର କମୁଛି। ସରକାରଙ୍କ ନିର୍ଦ୍ଦେଶାବଳୀର ସଠିକ୍ ଅନୁପାଳନ ଏବଂ ଜନସାଧାରଣଙ୍କ ସହଯୋଗ ଦ୍ୱାରା ଏହି ଯେଉଁ ଆମେ ଯେଉଁ ସଫଳତା ଆଜି ପାଇଛେ, ଯେଉଁ ମୁକାବିଲାରେ ଆଜି ଆମେ ସଫଳ ହୋଇଛେ ଅନେକାଂଶରେ, ତାହା ସମ୍ଭବ ହୋଇପାରିଛି। ତେବେ କେତୋଟି ରାଜ୍ୟର କେତୋଟି ଜିଲ୍ଲାରେ ସଂକ୍ରମଣର ହାର ଏବେ ବି ଟିକେ ରହିଛି, ଉଦ୍ବେଗଜନକ ନହେଲେ ବି ତେବେ ରାଜ୍ୟର କିଛି ଅଞ୍ଚଳରେ ଆମକୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସଂକ୍ରମଣକୁ ରୋକିବା ପାଇଁ ହେଲେ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ଼୍ ନିୟମ ଯେଉଁ ରହିଛି ତାକୁ ଆମେ ଯଦି ସମସ୍ତେ ଠିକ୍ ଭାବରେ ପରିପାଳନ କରିବା ତାହେଲେ ଆମେ ଏହି କୋଭିଡ଼୍ ଯୁଦ୍ଧରେ ସହଜରେ ବିଜୟୀ ହୋଇପାରିବା। ରୋଗର ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏବଂ ଜୀବନ ଜୀବିକାର ମାର୍ଗକୁ ଯଥାସମ୍ଭବ ଉଜ୍ଜୀବିତ କରିବା ନିମନ୍ତେ ରାଜ୍ୟ ସରକାର ଇତିମଧ୍ୟରେ ଅଗଷ୍ଟ ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ମୁଁ ଏହି ନିର୍ଦ୍ଦେଶାବଳୀ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବି। ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ତା'ମାନେ ଅଗଷ୍ଟ ମାସରେ ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଜାରି ରହିବ। ଏହି ମାସରେ ପ୍ରତ୍ୟେକ ଦିନ ରାତି 8ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଯେମିତି ଆମେ
କିଛି ଅଞ୍ଚଳରେ ଗତଥର ଭଳି ସାପ୍ତାହିକ ସଟ୍ଡାଉନ୍ କରିଥିଲେ। ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ। ଏଇ ସପ୍ତାହ ସଟ୍ଡାଉନ୍ ଯେଉଁ ହେବ, ସାପ୍ତାହିକ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଯେଉଁଠି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆମ ପୂର୍ବ ପରି ଆମର ଯେଉଁ ଇମର୍ଜେନ୍ସି ସର୍ଭିସେସ୍, ବେସିକ୍ ସର୍ଭିସେସ୍ ଅଛି, ବିଜୁଳି, ଜଳ ଯୋଗାଣ, ଡାକ୍ତରୀ ସୁବିଧା, ଟୀକାକରଣ, ଟେଷ୍ଟିଂ, ଏସବୁ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଯେତେ ଇମର୍ଜେନ୍ସି ସପ୍ଲାଇ ଅଛି ସବୁ ଚାଲୁ ରହିବ। ରାଜ୍ୟରେ, ସାରା ରାଜ୍ୟରେ ଦୋକାନ, ବଜାର, ମଲ୍ ସକାଳ 6ଟାରୁ ରାତି 8ଟା ମଧ୍ୟରେ ଖୋଲା ରହିପାରିବ, କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ। ଏବଂ ଏହି ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଆମର ଯେଉଁ କିଛି କଟକଣା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମାନିବାକୁ ଆମେ ଅନୁରୋଧ କରିବୁ। ଏହି ଅଗଷ୍ଟ ମାସରେ ସାରା ରାଜ୍ୟରେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସୋସିଆଲ, ରିଲିଜିୟସ୍, ପଲିଟିକାଲ ଏବଂ କଲଚରାଲ ମିଟିଂ ଆଉ ସମାବେଶ ହେବ ନାହିଁ, ସେଥିରେ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଆମେ ଗତ ମାସ ଠାରୁ ଏଇ ଯେଉଁ ଆଦେଶ ହେଉଛି ଏଥିରେ କିଛି କୋହଳ ମଧ୍ୟ ଆହୁରି କରାଯାଉଛି। ଆମେ ଗତ ମାସରେ ପାର୍କ ବନ୍ଦ ରଖିଥିଲେ, ସମୁଦ୍ରକୂଳ ବିଚ୍ ମଧ୍ୟ ଆମର ବନ୍ଦ ରହିଥିଲା, ଏବେ ସମୁଦ୍ରକୂଳ ଏବଂ ପାର୍କକୁ ଖୋଲା କରାଯିବ। ଏବଂ ସେଠାରେ ଯେଉଁମାନେ ଭ୍ରମଣରେ ଯିବେ ସାମାଜିକ ଦୂରତ୍ୱ ବଜାୟ କରିବା ସହିତ ମାସ୍କ ବ୍ୟବହାର କରିବେ ଏବଂ ଯେଉଁ ହାତକୁ ସ୍ୱଚ୍ଛ ରଖିବାର ପ୍ରକ୍ରିୟା ତାକୁ ମଧ୍ୟ ପାଳନ କରିବେ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ, ସେଠାରେ କୋଭିଡ୍ ନିୟମ ପରିପାଳନ ପୂର୍ବକ ସେମାନେ ଯେଉଁମାନେ ଆହାର କେନ୍ଦ୍ରରେ ଖାଇବେ ସେମାନେ ମଧ୍ୟ ଖାଇପାରିବେ। ସମସ୍ତ ମଲ୍ ଆଗରୁ ବନ୍ଦ ଥିଲା, ଏବେ ମଲ୍ ଖୋଲିବ। ମଲ୍ କର୍ତ୍ତୃପକ୍ଷ ସେଠି ଯେତେବେଳେ ଯେଉଁମାନେ ଯିବେ ମଲ୍ ଭିତରକୁ ପ୍ରବେଶ କରିବେ ସେମାନଙ୍କ ଭିତରେ କୋଭିଡ୍ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବାର ଦାୟିତ୍ୱ ନେବେ। ସୀମିତ ସଂଖ୍ୟକ ଗ୍ରାହକଙ୍କୁ ନେଇ ମଲ୍ ଖୋଲା ରହିପାରିବ। ରେସ୍ତୋରାଁ ଆମର ଯେଉଁ ଅଛି, ବାର୍, ଢାବା, ହୋଟେଲରେ ଯେଉଁ ଡାଇନିଂ ଫ୍ୟାସିଲିଟି ଅଛି ସେଥିରେ 50% କ୍ଷମତାରେ କୋଭିଡ୍ ଗାଇଡ଼ଲାଇନ୍ ଭିତ୍ତିରେ ଏସବୁ ଚାଲିପାରିବ। ରାଜ୍ୟର ସିନେମା ହଲ୍, ଥିଏଟର, ନାଟ୍ୟଶାଳା, ପ୍ରେକ୍ଷାଳୟ ଏବଂ ସମ୍ମିଳନୀ କକ୍ଷଗୁଡ଼ିକ ସେମିତି 50% କ୍ଷମତାରେ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ଖୋଲାଯାଇପାରିବ। ତେବେ ଏହିସବୁ ଯେଉଁ ଅଛି, ମଲ୍, ରେସ୍ତୋରାଁ, ବାର୍, ଢାବା, ସିନେମା ହଲ୍, ଥିଏଟର, ଏହିସବୁ ଜାଗାରେ ଯେଉଁମାନେ ମାଲିକମାନେ ରହିଲେ ତାଙ୍କର ଦାୟିତ୍ୱ ରହିବ, ସେଠି ଯେଉଁମାନେ ଯିବେ ପ୍ରବେଶ କରିବେ ସମସ୍ତେ କୋଭିଡ୍ ନିୟମ ପାଳନ କେମିତି କରିବେ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ସେହି ମଲ୍, ଢାବା ବା ରେସ୍ତୋରାଁ ବା ସିନେମା ହଲ୍, ଥିଏଟର, ଏସବୁ ମାଲିକମାନଙ୍କର ଦାୟିତ୍ୱ। ଆଉ କେବଳ ଭୁବନେଶ୍ୱର, କଟକ ଆଉ ପୁରୀ ସହରରେ ଏଇ ଯେଉଁ ମଲ୍, ରେସ୍ତୋରାଁ, ବାର୍, ଢାବା, ସିନେମା ହଲ୍, ଥିଏଟର ଏହିସବୁ ଯେଉଁ ଜିନିଷ ଅଛି ସେଥିରେ ପ୍ରବେଶ ଯେଉଁମାନେ କରିବେ, ଯେଉଁମାନେ ସେଠିକି ଯିବାକୁ ଚାହିଁବେ ସେମାନଙ୍କ ଭିତରେ ଯେତେ ପ୍ରାପ୍ତବୟସ୍କ ଲୋକ ଅଛନ୍ତି, ମାନେ ଆଡଲ୍ଟ ଲୋକ, ସମସ୍ତେ 2 ଡୋଜ୍ କୋଭିଡ୍ ଟିକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ସେମାନଙ୍କ ପାଇଁ। ସେହି ପ୍ରମାଣପତ୍ର ବିନା କୌଣସି ଆଡଲ୍ଟ ମେମ୍ବର ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଏଇ ଯେଉଁ ପ୍ରକ୍ରିୟାର ଏହାର ମଧ୍ୟ ଦାୟିତ୍ୱ ହେଉଛି ସେ ରେଷ୍ଟୁରାଣ୍ଟ ଓନରଙ୍କର ବା ମଲ୍ ଓନରଙ୍କର ବା ସିନେମା ହଲ୍ ଓନର, ଯେଉଁ ଥିଏଟର ଓନର, ସେମାନେ ଏଇଟାକୁ ଏନ୍ସିଓର କରିବେ ଯେ ଯେଉଁମାନେ ଯିବେ ତାଙ୍କ ଭିତରେ ଯେତେ ଆଡଲ୍ଟ ଲୋକ ରହିଲେ ସମସ୍ତଙ୍କର, ପ୍ରାପ୍ତବୟସ୍କ ଲୋକଙ୍କର କୋଭିଡ୍ ଟୀକାକରଣର ପ୍ରୁଫ୍ ଥିବା ଦରକାର। ଆଗରୁ ଆମେ ରାସ୍ତାକଡ଼ ଜଳଖିଆ ଦୋକାନରେ କେବଳ ଟେକ୍ ଆୱେ ଆଲାଉ କରିଥିଲୁ, ବର୍ତ୍ତମାନ ସେଠି ଲୋକମାନେ କୋଭିଡ୍ ନିୟମ ମାନି ମଧ୍ୟ ଖାଇପାରିବେ। ନିତିଦିନେ ହାଟ ଏବଂ ସାପ୍ତାହିକ ହାଟ ମଧ୍ୟ ଖୋଲା ରହିବ, ସେଠାରେ ମଧ୍ୟ କୋଭିଡ୍ ନିୟମ ପରିପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଆନ୍ତଃରାଜ୍ୟ ଏବଂ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ ଚାଲୁ ରହିବ, ରାଜ୍ୟ ମଧ୍ୟରେ ଚଳାଚଳ କରୁଥିବା ବସ୍ଗୁଡ଼ିକ ନିର୍ଦ୍ଧାରିତ ସିଟ୍ରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ।
ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନ ଧର୍ମପୀଠ ଗୁଡ଼ିକୁ କୋଭିଡ୍ ନିୟମ ଓ କଟକଣା ଅନୁଯାୟୀ ଖୋଲିବାକୁ ଅନୁମତି ଦେଇପାରିବେ ଏବଂ ଅନୁମତି ଦେବା ପୂର୍ବରୁ ସେମାନେ ଯେଉଁମାନେ ରିଲେଭେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଯେଉଁଠି ଭାବିବେ ଯେ ଖୋଲାଯାଇପାରିବ ସେ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲାପାଳ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ନେଇପାରିବେ। ତେବେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସେମାନଙ୍କର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଭକ୍ତ ବା ଶ୍ରଦ୍ଧାଳୁମାନେ ଯେତେବେଳେ କୌଣସି ଧାର୍ମିକ ପୀଠକୁ ଯିବେ ସେଠି କୌଣସି ଭୋଗ ବା ପ୍ରସାଦ ନେଇପାରିବେ ନାହିଁ, ଭୋଗ ଚଢ଼ାଇ ପାରିବେ ନାହିଁ। ଯାତ୍ରା, ଅପେରା, ମୁକ୍ତାକାଶ, ରଙ୍ଗମଞ୍ଚଗୁଡ଼ିକ ସେଭଳି 50% କ୍ଷମତାରେ ଚାଲିବ, ମାନେ ଗୋଟିଏ ସିଟ୍ରୁ ଆଉ ଗୋଟିଏ ସିଟ୍ ମଧ୍ୟରେ 6 ଫୁଟର ମିନିମମ୍ ବ୍ୟବଧାନ ରଖିବେ। ବିବାହ କାର୍ଯ୍ୟରେ ଯେମିତି ଗତଥର ଥିଲା 25 ଜଣଙ୍କୁ ନେଇ ବିବାହ କାର୍ଯ୍ୟ କରାଯାଇପାରିବ, ଅନ୍ତ୍ୟେଷ୍ଟିକ୍ରିୟା ସେମିତି 20 ଜଣଙ୍କୁ ନେଇକି କୋଭିଡ୍ ନୀତି ନିୟମ ମାନିକି କରାଯାଇପାରିବ। ଏବଂ ଭୋଜି ଭାତକୁ ଆମେ ବାରଣ କରିଛୁ, ଭୋଜି କେଉଁଠି ଦେଇ ହେବ ନାହିଁ, ଯଦି ଚାହିଁବେ ସେମାନେ ପାର୍ସଲ ଫୁଡ଼୍ ଦେଇପାରିବେ ଅତିଥିମାନଙ୍କୁ। ସମସ୍ତ ଅଫିସିଆଲ ମିଟିଂ, ବ୍ୟବସାୟିକ ମିଟିଂରେ ସର୍ବାଧିକ 100 ଜଣ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ଉଦ୍ଘାଟନ, ଶିଳାନ୍ୟାସ ଆଦି କାର୍ଯ୍ୟକ୍ରମରେ ସର୍ବାଧିକ 30 ଜଣ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ସମସ୍ତ ସରକାରୀ ବେସରକାରୀ ତାଲିମ କାର୍ଯ୍ୟକ୍ରମ, ପରୀକ୍ଷା ଇତ୍ୟାଦି ଚାଲୁ କରିବାକୁ ଅନୁମତି ଦିଆଯାଇଛି ସରକାରଙ୍କ ଠାରୁ, ସେଥିପାଇଁ ଆଉ କୌଣସି ସେପାରେଟ୍ ବା ଅଲଗା ଅନୁମତି ପତ୍ରର ଆବଶ୍ୟକତା ରହିବ ନାହିଁ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସେମାନଙ୍କର ବିଭାଗ ତରଫରୁ ନିର୍ଦ୍ଦେଶନାମା ଅନୁଯାୟୀ ଖୋଲାଯାଇପାରିବ। ଇନ୍ଡୋର୍ ପାର୍କ, ଆମୋଦ ପ୍ରମୋଦ ପାର୍କ, ୱାଟର୍ ପାର୍କ, ଯେଉଁ ଆମର ନନ୍ଦନକାନନ ଭଳି ଯେଉଁ ଜୁ ଅଛି ସେସବୁ, ଦୋଳି, ମୀନାବଜାର ଇତ୍ୟାଦି ମଧ୍ୟ ଖୋଲାଯାଇପାରିବ, କିନ୍ତୁ ସବୁଠି କୋଭିଡ୍ ନିୟମର ପରିପାଳନ କମ୍ପଲସରି। ମ୍ୟୁଜିୟମ, ପର୍ଯ୍ୟଟନ ସ୍ଥାନ, ଚିଡ଼ିଆଖାନା ଏବଂ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିଗୁଡ଼ିକ ମଧ୍ୟ କୋଭିଡ୍ ନିୟମ ଅନୁଯାୟୀ ଖୋଲାଯାଇପାରିବ। ସରକାରୀ ବେସରକାରୀ ସୁଇମିଂ ପୁଲ୍ ମଧ୍ୟ ଖୋଲାଯାଇପାରିବ। ଦୁଇ ଚକିଆ, ଚାରି ଚକିଆ ଚକିଆ ଯାନ, ଅଟୋରିକ୍ସା, ଟ୍ୟାକ୍ସି, ଓଲା, ଉବେର ଆଦି ଗାଡ଼ିଗୁଡ଼ିକରେ ସେମାନଙ୍କର ନିର୍ଦ୍ଧାରିତ ସିଟ୍ ଅନୁସାରେ ସେମାନେ ଯାତ୍ରୀ ପରିବହନ କରିପାରିବେ। ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ପୂର୍ବ ନିର୍ଦ୍ଦେଶ ଯାହା ଥିଲା ତାହା ବଳବତ୍ତର ରହିବ। ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ଅନୁଷ୍ଠାନ ଏହି ସମୟ ମଧ୍ୟରେ ବନ୍ଦ ରହିବ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଯଦି କେହି ବାହାରୁ ବୁଲିବେ, କେହି ବାହାରେ ନ ବୁଲିବା ପାଇଁ ଆମେ ଅନୁରୋଧ କରିବୁ। ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନର କର୍ମଚାରୀ, କାର୍ଯ୍ୟରେ ଲାଗିଥିବା ପୁଲିସ, ସରକାରୀ କର୍ମଚାରୀ, ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପାରାମେଡ଼ିକାଲ କର୍ମଚାରୀ, ଆମ୍ବୁଲାନ୍ସ ଇତ୍ୟାଦିଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। କୋଭିଡ୍ ଟେଷ୍ଟିଂ, ଟୀକାକରଣ ଆଦି ଚାଲୁ ରହିବ, ତେଣୁ କୋଭିଡ୍ ଟେଷ୍ଟିଂ ପାଇଁ ବା ଟୀକାକରଣ ପାଇଁ ଯିବା ଆସିବା ପାଇଁ କୌଣସି ବାଧା ରହିବ ନାହିଁ। ବିଜୁଳି, ଅଗ୍ନିଶମ, ଟେଲିକମ୍, ଜଳ ଯୋଗାଣ, ରେଳବାଇ, ବିମାନବନ୍ଦର ଓ ପରିବହନ ସେବାରେ ନିୟୋଜିତ କର୍ମଚାରୀଙ୍କ ଉପରେ ମଧ୍ୟ କୌଣସି କଟକଣା ଲାଗୁ ହେବ ନାହିଁ। ଡାକ୍ତରଖାନା କିମ୍ବା କୌଣସି ଜରୁରୀ କାମରେ ଯାଉଥିଲେ ଲୋକମାନେ ଚଳାଚଳ କରିପାରିବେ। ଔଷଧ ଦୋକାନ, ନିର୍ମାଣ କାର୍ଯ୍ୟ, ଯାତ୍ରୀ ପରିବହନ ସେବା, ବିମାନବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡକୁ ଯାଉଥିବା ଘରୋଇ ଗାଡ଼ି ମଧ୍ୟ ଚଳାଚଳ କରିପାରିବ। ପେଟ୍ରୋଲ ପମ୍ପ ଓ ସିଏନ୍ଜି ଷ୍ଟେସନ ଇତ୍ୟାଦି ଖୋଲା ରହିବ। ଏଲ୍ପିଜି ବଣ୍ଟନ ଓ ଡେଲିଭରି କାମ ଯେମିତି ଆଗରୁ ଆଲାଉ କରାଯାଇଥିଲା ସେମିତି ରହିବ। ମାଛ, ମାଂସ, ଅଣ୍ଡା, ପରିବା, ଗ୍ରୋସରୀ ଏବଂ ଯେଉଁ କୁକ୍ଡ ଫୁଡ଼୍ ହୋମ୍ ଡେଲିଭରି କରାଯାଇପାରିବ। ରେଷ୍ଟୁରାଣ୍ଟ, ହୋଟେଲ, ସ୍ୱିଗି, ଜୋମାଟୋ ଭଳିଆ ଯେଉଁ ସଂସ୍ଥା ଅଛନ୍ତି ସେମାନେ ମଧ୍ୟ ହୋମ୍ ଡେଲିଭରି କରିପାରିବେ, କିନ୍ତୁ ସବୁ ଏସବୁ ଜିନିଷରେ ସବୁଠି କରୋନା ଜନିତ ଯେଉଁ ଆମର ନିୟମାବଳୀ ଅଛି, କୋଭିଡ୍ ପ୍ରୋଟୋକଲ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରାଯିବ ଏବଂ ସେଥିରେ ଖିଲାପ ହେଲେ ଖିଲାପକାରୀଙ୍କ ବିରୁଦ୍ଧରେ ଯେଉଁ ଜିଲ୍ଲାପାଳ, ମ୍ୟୁନିସିପାଲ ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଆବଶ୍ୟକୀୟ କଠୋର